ମିଳରେ କହିବା ଦୁନିଆରେ ଗୋଟେ ଛାଡି ଆସିଛି ତ ସାଧାରଣ এটা ব্রহ্ম এই জীবন প্রমাদ প্রত্যেক জীবକୁ প্রমাদ পড়ে সে আধ্যাত্মিক প্রমাদ হইতাম আদি ভৌতিক হইতাম এবং আদি দৈবিক হোক এই তিনটা তাপরে সে নিশ্চিত দগ্ধীভূত হবে কেহি কহিপারিবে নাই যে মতে তাপ ধারণ করুণা আমি সমস্ত দোষী ভ্রম কলা প্রমাদ কলা বিপ্রলিপ্সা করিটা কোন এইটা হচ্ছে মায়া বিমোহিত এ সংসারକୁ ଯିଏ ବି ଆସିବ ସେ ମାୟାରେ ପଡ଼ିବ ନା କହି ମାୟା ପଡ଼ିବ ସେ ବାବା ହେଇତା ମଠରେ ମାୟା ପଡ଼ିବ ମଠର ତା ମାୟା ସେ ସଠିକ ମାୟା ହେଇତା ପଛେ କେତେ ସଠିକ ମାୟା ରାଜସ୍ୱ ମାୟା ନହେଲେ ମଧ୍ୟ ନା ମାୟା କିନ୍ତୁ ସେ ମାୟା ବିମୋହିତ ହବ ଆଉ କଣ ନା କରୁଣା ପାଠ କଣ ନା ସେ ଠକ ପ୍ରବୃତ୍ତି ଏ ଜୀବନ ଟିକେ ଠକାମି ରହିବ କିଛି କିଛି କଥାରେ ସେ ଠକିବ ସେଥିପାଇଁ ଏ ଚାରିଟା ଦୋଷରେ ଦୋଷୀ ହୋଇଥିବା ଯୋଗୁଁ ସେ ଯାହା କିଛି ଲେଖିବ ତା କଲମ ଯାହା ଲେଖିବ ସବୁ ଭୁଲ ହେଇଯାଇପାରେ କିନ୍ତୁ ବ୍ୟାସଦେବ ଯାହା ଲେଖିଛନ୍ତି ଭୁଲ ହବ ନାହିଁ ଆପଣମାନେ ଶୁଣିଥିବେ କେତେ ତ ପାଲା ଗାୟକ ମାନେ ଆସିଛନ୍ତି ନବମ ସ୍କନ୍ଧ ଲେଖିଲା ପରେ ବ୍ୟାସଦେବଙ୍କର 4 ଜଣ ଶିଷ୍ୟ ଥିଲେ କିଏ କିଏ ସୁମନ୍ତ ବୈଶମ୍ପାୟନ କୈଳ ନା ନାଇଁ ଜୈମିନୀ ତାଙ୍କର ଶ୍ରେଷ୍ଠ ଶିଷ୍ୟ ହଉଛି ଜୈମିନୀ ଯାହା ଲେଖନ୍ତି ଜୈମିନୀକୁ ଦେଖେଇ ଦିଅନ୍ତି ଜୈମିନୀ ଟିକେ ଦେଖିଲ ଟିକେ ବ୍ୟସ୍ତ ତ ମୁଁ ସାଂସାରିକ ଲୋକ ତମେ ବ୍ରହ୍ମଚାରୀ ଲୋକ ଟିକେ ଦେଖ କଣ ଭୁଲ ବ୍ୟସ୍ତ ବିବ୍ରତ ସମୟରେ କଣ ଟିକେ ଲେଖି ଦେଇଥିବି ଏଇଟା ଶିଷ୍ୟକୁ ପରୀକ୍ଷା କରିବାକୁ ଦିଅନ୍ତି ନବମ ସ୍କନ୍ଧରେ ଯେତେବେଳେ ଲେଖି ସାରିଲେ ଏଇ ଭାଗବତ ଦେଖେଇ ଦେଲେ ଜୈମିନୀ ଟିକେ ଦେଖ ଜୈମିନୀ ଦେଖିଲେ ନଜର ପଡିଗଲା ସେଇ ଶ୍ଲୋକ ଉପରେ ବୋଲେ ଗୁରୁଦେବଙ୍କର ମସ୍ତିଷ୍କଟା ଟିକେ ସେତେବେଳେ ବୋଧେ ସାଂସାରିକ ଲୋକ ନା ଆରେ ମତିଭ୍ରମ ହେଇଯାଇଛି କଣ ସେ ଶ୍ଲୋକ ଏମିତି ଶ୍ଲୋକ ଲେଖିବା କଥା ନୁହଁ ଭାଗବତ କିନ୍ତୁ ଲେଖିଲେ କାହିଁକି ବ୍ୟାସଦେବ ମାତ୍ର ସଶସ୍ତ୍ର ଦହିତାବ ন অভিক্ত সন ভবে বলবান্দ্রিয় গাম বিদ্বাসন বিকর্ষতি বলে ভাগবত মহাপুরাণ কি আহা জয়মিনী দেখুଛନ୍ତି ভাগবত ଯାଞ୍ଚ କରୁଛନ୍ତି ମୋ ଗୁରୁଦେବଙ୍କର ମନଟା କଣ ସାଂସାରିକ ସତରେ ଗତି କରିଥିଲା କି ନାହିଁ ଗୁରୁଦେବଙ୍କ ପାଖକୁ ନେଇଗଲେ କହିଲେ ଗୁରୁଦେବ ଏଇ ଶ୍ଲୋକଟା ଠିକ ହେଲାନି ଆପଣ এটা ভুল লেখিলে କଣ ଭୁଲ ଲେଖିଛି ନା ଆପଣ ଏଇ ଯୋଉ ଶ୍ଲୋକ ଲେଖିଛନ୍ତି ଏଇଟା କଣ ଠିକ ଆପଣ କଣ କହିଲେ ନା ମାତ୍ରା ସ୍ପଷ୍ଟା ଦୁହିତାବାନ ଅଭିବ୍ୟକ୍ତ ସନ ଭବେ ବୋଲେ ମୁଁ ଯାହା ଲେଖିଛି ଠିକ ଲେଖିଛି ବୋଲେ କଣ ଜଣେ ମା ସହିତ ଝିଅ ସହିତ ଭଉଣୀ ସହିତ କେବେ ହେଲେ ସେ ପ୍ରେମାଳାପ କରିପାରିବ କି ନା ନାହିଁ ସେ ଯେତେ ନିକଟତର ବସିଲେ କଣ ଇନ୍ଦ୍ରିୟ ତାକୁ ଟାଣି ପାରିବ କି ମା ସହିତ ପୁଅ ବସିଛି ଆପଣ କଣ ଲେଖିଲେ ତଳ ଲାଇନରେ বলবা ইন্দ্রিয় গাম ইন্দ্রিয় গুড়াক এনে বলবান আছে বলবা ইন্দ্রিয় গাম বিদ্বাস সমপি আকর্ষণ ইন্দ্রিয় গুড়াক এতে বলবান যে আকর্ষণ করি আনে এটা ঠিক নয় গুরুদেব বলে যাহা করেছেন ঠিক বলে সম্ভব তাকে দেখাই দিয়েছিলে গুরুদেব যে কলিযুগ জীবমানে মায়া বিমোহিত হবে মিছ কহিবে আউ আজি কলিযুগରେ সেটা সম্ভব হଉଛି কি ନାହିଁ ଆପଣ ଜାଣିବେ ସେଥିପାଇଁ ମୁଁ ଯାହା ଲେଖିଛି ସବୁ ଠିକ କାହିଁକି ମୋର ଦୂରଦୃଷ୍ଟି ଅଛି ଏ ମାୟା ବିମୋହିତ ଜୀବନର ଦୂରଦୃଷ୍ଟି ନାହିଁ ସେଥିପାଇଁ ଇଏ ହଉଛି ଭାଗବତ ମହାପୁରାଣ ମାତ୍ରା ଶସ୍ତ୍ରା ଦହିତା ବା ନ ବିବିକ୍ତ ସଂକୀର୍ଣ୍ଣ ଆସନ ଯଶ୍ୟତ ଭବେ ସଂକୀର୍ଣ୍ଣ ଆଶ୍ରମରେ ବସିବାକୁ ମନା କରାଯାଇଛି ଏଇଥିପାଇଁ ମନା କରାଯାଇଛି ଜୈମିନୀ ଇନ୍ଦ୍ରିୟ ଗୁଡାକ ବହୁତ ବଳବାନ ଆମ
ବିଷ୍ଣୁ ଯାଉଥିଲେ ମାୟାପୁରୀ କଲିକତାରେ ଗୋଟେ ଜାଗାରେ ଦକ୍ଷିଣେଶ୍ୱର କାଳୀ ଗଲାବେଳକୁ ବାଁ ପଟେ ଗାଈ ମାଂସ ଖାଇ ବିକ୍ରି ହୁଏ। ବୁଝିହଉଛି ନା ନାଇଁ? କହିଲେ ବାବାଜୀ ତମ ସହିତ 4 ଦିନ ବୁଲି ବୁଲିକା ଅରୁଆ ଖାଇ ଖାଇକା ପାଟିଟା ଭାରି ଅସୁବିଧା ହେଇଯାଇଛି। ସେ ସେଇ ଢାବା ଭିତରେ ପଶିଲେ। ଇଏ କଣ କଲେ? ଆରେ ପଖାଳ ଭିତରେ ପଶିଗଲେ ଯେ ଦେଖିଲା ବେଳକୁ ସେ ଖାଉଛନ୍ତି। ସେମାନେ କଣ କହିବେ? ଚିକେନ ନା ମଟନ। ସେମାନେ ଖୋଜିଲେ ଆଗ ଅଲଗା କିଛି କହିବେନି, ଦିଟା କଥା କହିବ। ତ ଏଇଭଳି ଖାଦ୍ୟ ଖାଉଥିବା ବ୍ୟକ୍ତି ଧର୍ମ କରିବା ତା ପାଖରେ ବହୁତ ଅସମ୍ଭବ। ସେମାନେ ଧର୍ମ ଯୋଉ କରିବେ ଲୋକ ଦେଖାଣିଆ ଧର୍ମ କରିବେ। ମାଙ୍କଡ ଭଳିଆ, ମାଙ୍କଡ ଗୋଟେ ସନ୍ନ୍ୟାସୀ ନା, ଝରଣାର ପାଣି ପିଉଛି, ଜଙ୍ଗଲରେ ରହୁଛି, ଲଙ୍ଗଳା ହେଇ ବୁଲୁଛି ନା ନାଇଁ? ବାବାଜୀ ଯାହା କରି ସେ କରୁଛି। ମାନେ ମର୍କଟ ବୈରାଗୀ ତାଙ୍କର ଲୋକ ଦେଖାଣିଆ, ମର୍କଟ ବୈରାଗୀ ଯାହା କରୁଛି ଏଇ ଯୋଉ ଧର୍ମ, ଯେମିତି ମୋ ଭଳିଆ ଗୋଟେ ଅରୁଆ ଖାଉଛି, ଗେରୁଆ ପିନ୍ଧୁଛି, ବାଳି ପିନ୍ଧିଛି, ଚିତା ତିଳକ ମାରିଛି, ଇଏ ଗୋଟେ ଦେଖେଇ ହବା ଭାବ, ଏଟାକୁ ବାବାଜୀ କୁହାଯାଏ। ଦୁନିଆରେ ଯେତେ ଭଡଭଡିଆ ବାବାଜୀ ସବୁ 3 ନମ୍ବରରେ, ଆମ ଭଳିଆ ରାତିରେ ଦିଏ ଭଡଭଡିଆ। 1 ନମ୍ବର ବାବାଜୀ କୋଉଠି ମାନେ 1 ନମ୍ବର ବାବାଜୀ ଯେ ମୌନ, କେବଳ ବ୍ରହ୍ମ ଚିନ୍ତନ, ଭଗବତ ଚିନ୍ତନ, ପାଟି ଖୋଲନ୍ତିନି, କେବଳ ଭଗବାନ ସ୍ମରଣ କରନ୍ତି। ଆପଣ ଦେଖିଥିବେ ଯେତେ ମା ମାନେ କୂଅରୁ ପାଣି କାଢନ୍ତି ତ ମାଠିଆଟା ପୁରୀ ନଥାଏ, କଣ ହୁଏ? ଭଡ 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 ହୁଏନି? ଯେତେବେଳେ ମାଠିଆଟା ପୁରୀ ଯାଏ ଭଡ ଭଡ ହବ। ଯେତେବେଳେ ଆମ ଜ୍ଞାନ ପରିପୂର୍ଣ୍ଣ ନୁହଁ, ରାତି ସାରା ସେଥିପାଇଁ ଭଡ ଭଡ ହଉଥିଲା। ବୁଝୁଛି ନା ନାଇଁ? ଯେତେବେଳେ ଆମ ଜ୍ଞାନ ପରିପୂର୍ଣ୍ଣ ହେଇଯିବ, ଯେତେବେଳେ ପ୍ରକୃତ ସାଧୁ ହେଇଯିବୁ, ସେତେବେଳେ ପୁରା ସମ୍ପୂର୍ଣ୍ଣ ବ୍ରହ୍ମ ଚିନ୍ତନ କରିବୁ, ଭଗବତ ଚିନ୍ତନ କରିବୁ। ଆଉ ଯେ ପର୍ଯ୍ୟନ୍ତ ନ କରିବୁ ଭଡ ଭଡ 3 ନମ୍ବର ରହିବୁ ନା। 1 ନମ୍ବର କୁହ, ଯେତେବେଳେ ଆମେ ଯାହା ଲେଖିବୁ, ଯାହା କରିବୁ ସବୁ ହେ ଯାଇନି, ମୁଁ ଯାହା ଲେଖିବି ସବୁ ଠିକ। କାହିଁକି ନା ମୁଁ କୃଷ୍ଣ ଦ୍ୱୈପାୟନ ବ୍ୟାସ, ମୁଁ କୃଷ୍ଣଙ୍କର ଅବତାର। ମୁଁ ସେଥିପାଇଁ ଅବତାର ଗ୍ରହଣ କରିଛି। ମୋ ଅବତାରକୁ ସତ୍ୟାବେଶ ଅବତାର କୁହାଗଲା। ଆଉ এই ভাগবত কଣ କୁହାଗଲା? ଯେତେବେଳେ ୟାଙ୍କ ଦେହରେ ପ୍ରବେଶ କରି ଧାମ ପ୍ରତ୍ୟାବର୍ତ୍ତନ କଲେ, ଭାଗବତଙ୍କର ନାଁ ହେଇଛି କଣ ହେଇଯାଇଛି? ବାଗ୍ମୟ ମୂର୍ତ୍ତି। କଣ ହେଇଛି? ବାଗ୍ମୟ ମୂର୍ତ୍ତି ହେଇଛି। ଆଉ ଭାଗବତ ଶରୀର ମୂର୍ତ୍ତି। ସେଥିପାଇଁ ଭାଗବତ କାହା ପାଖରୁ ଶୁଣିବ ତୁମେ? ଭାଗବତ କାହା ପାଖରୁ ଶୁଣିବ? ଯାଅ ଭାଗବତ ପଢ ବୈଷ୍ଣବର ସ୍ଥାନେ, ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଜୟ ଜୟ ରାମ। बोले श्याम रामचंद्र भगवान की, बोले मधुसूदन पुरुषोत्तम श्याम भगवान की, बोले कृष्णचंद्र भगवान की, राम मंत्र बोलानंदे गवार। ସେଥିପାଇଁ এই ଯୋଉ ଭାଗବତ ମହାପୁରାଣ